ଭାରତ ବିରୁଦ୍ଧରେ ଆଉ ଏକ ଚରମ ପଦକ୍ଷେପ ନେବାକୁ ଯାଉଛି ପାକିସ୍ତାନ। ଭାରତ ବିରୁଦ୍ଧରେ ଇମ୍ରାନ୍ ଖାନ୍ଙ୍କ ସରକାର ଜିହାଦ ଡାକରା ଦେଇଥିବା ସୂଚନା ମିଳିଛି। ଭାରତ ବିରୁଦ୍ଧରେ 10ରୁ ଯୁଦ୍ଧ ଡାକରା ଦେବାକୁ କିଛି ସାଂସଦ ଇମ୍ରାନ୍ଙ୍କୁ ପରାମର୍ଶ ଦେଇଛନ୍ତି। କେବଳ ଯୁଦ୍ଧ ଡାକରା ଦେଲେ ହିଁ ଆନ୍ତର୍ଜାତିକ ସମୁଦାୟ କାଶ୍ମୀର ପ୍ରସଙ୍ଗର ସମାଧାନ କରିବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। କାଶ୍ମୀରବାସୀଙ୍କୁ ମୁକ୍ତ କରିବା ଏବଂ ବିଭାଜନ ସମୟରେ ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଲାଗି ଯୁଦ୍ଧ ଏକମାତ୍ର ବିକଳ୍ପ ବୋଲି ଅନ୍ୟ ଦଳର ସାଂସଦମାନେ କହିଛନ୍ତି। ସଂସଦରେ ପ୍ରାୟ 3 ଘଣ୍ଟାର ଆଲୋଚନା ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଲି ମହମ୍ମଦ ଖାଁ ଭାରତ ବିରୋଧରେ ଯୋଜନାବଦ୍ଧ ଭାବରେ ଆକ୍ରମଣ ସହିତ ଜମ୍ମୁ କାଶ୍ମୀରକୁ ଅଧିକାର କରିବା ଲାଗି ଦେଶବାସୀଙ୍କୁ ଏକାଠି କରିବାକୁ ଆହ୍ୱାନ ଦେଇଛନ୍ତି।